ଦ୍ୱିତୀୟ ଟି-20ରେ ହାର୍ଦ୍ଦିକ ପୁଣି ଥରେ କରିପାରନ୍ତି ତାଣ୍ଡବ। ଆଜି ଦିଲ୍ଲୀରେ ଦ୍ୱିତୀୟ ଟି-20 ମ୍ୟାଚ୍। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବ ସୂର୍ଯ୍ୟବାହିନୀ। ପୁଣି ଥରେ ବିନା ବ୍ୟାଟ୍ରେ ବି ଚୌକା ମାରିବ ହାର୍ଦ୍ଦିକ ପାଣ୍ଡ୍ୟା। ଆଜିର ମ୍ୟାଚ୍ ପାଇଁ ନୂତନ ପ୍ଲେଇଂ ଇଲେଭେନ୍ ଗଠନ କଲେ ସୂର୍ଯ୍ୟକୁମାର ଯାଦବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କୌଣସି ପରିବର୍ତ୍ତନ ନ କରିପାରନ୍ତି, କାହିଁକି ନା ପ୍ରଥମ ଟି-20 ମ୍ୟାଚ୍ରେ ବୋଲର ଏବଂ ବ୍ୟାଟର କମାଲ କରିଥିଲେ। ତେଣୁ ଦ୍ୱିତୀୟ ଟି-20ରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ ଇଲେଭେନ୍। ଅଭିଷେକ ଶର୍ମା, ସଞ୍ଜୁ ସାମସନ୍, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ରିୟାନ ପରାଗ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ ମୟଙ୍କ ଯାଦବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।